ସବୁ ଦର୍ଶକଙ୍କୁ ଆସ୍ନା ଟିଭି ଓଡ଼ିଆ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରାପାର୍ଟି, କେଉଁଠି, କାହାର କେଉଁ ନାଟକ। ଆଜି ହେଉଛି ସେପ୍ଟେମ୍ବର 7, 2024 ଶନିବାର। ଯଦି ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ଏମିତି ସବୁଦିନ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆସନ୍ତୁ ଜାଣିବା ନାଟକ ସମ୍ପର୍କରେ ସୂଚନା। ଯାତ୍ରା ସିଂହବାହିନୀ, ପଞ୍ଚମ ରଜନୀ, ଦଶହରା ପଡ଼ିଆ ଅନୁଗୋଳ। ଆଜିର ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଅପେରା ସୂର୍ଯ୍ୟ ମନ୍ଦିର। ଚତୁର୍ଥ ରଜନୀ, କନ୍ଦର, ଢେଙ୍କାନାଳ। ଆଜିର ନାଟକ ହାଇଦର। ଯାତ୍ରା ରାଜନନ୍ଦିନୀ, ଶେଷ ରଜନୀ, କଣ୍ଟାପାଳ, କଙ୍କଡ଼ାହାଡ଼, ଢେଙ୍କାନାଳ। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଶିବାନୀ ଗଣନାଟ୍ୟ। ଚତୁର୍ଥ ରଜନୀ, ମାଣିଆବନ୍ଧ, ଆଠଗଡ଼, କଟକ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ଗ୍ରାଣ୍ଡମହଲ। ଦ୍ୱିତୀୟ ରଜନୀ, ଜୟପୁର, ଛତିଆ, ଯାଜପୁର। ଆଜିର ନାଟକ ବଞ୍ଚିବାକୁ ହବ ଏକା ଏକା। ଅପେରା ଅଶୋକ ସମ୍ରାଟ। ଚତୁର୍ଥ ରଜନୀ, ମୁଣ୍ଡୁରି ବେଡ଼ା, ଖମାର, ଅନୁଗୋଳ। ଆଜିର ନାଟକ ପାନ୍ଥଶାଳା। ତାରିଣୀ ଗଣନାଟ୍ୟ। ଚତୁର୍ଥ ରଜନୀ, କରଞ୍ଜିଆ, ବାଟ ପଳସା, ମୟୂରଭଞ୍ଜ। ଆଜିର ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। ବାଘା ଯତୀନ ଲୋକନାଟ୍ୟ। ଚତୁର୍ଥ ରଜନୀ, ପାଗା, କଟକ। ଆଜିର ନାଟକ ଏଇ ମନ ଝୁରୁଚି ତୋତେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଶେଷ ରଜନୀ, ପୋଖରୀପୁଟ, ଭୁବନେଶ୍ୱର। ଆଜିର ନାଟକ ପ୍ରେମ ଏକ ମିଠା ଜହର। କଳିଙ୍ଗ ଗଣନାଟ୍ୟ। ପ୍ରଥମ ରଜନୀ, ସୁନ୍ଦରପଦା, ଭୁବନେଶ୍ୱର। ଆଜିର ନାଟକ ବାଜିବ ସାହାନାଇ ତୋରି ପାଇଁ। ରଙ୍ଗମହଲ। ତୃତୀୟ ରଜନୀ, ଉଲୁଣ୍ଡା, ସୋନପୁର। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ପାର୍ବତୀ ଗଣନାଟ୍ୟ। ପ୍ରଥମ ରଜନୀ, କେଶାଇ ବହାଲ, ବାମରା, ସମ୍ବଲପୁର। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଗୌରୀ ଗଣନାଟ୍ୟ। ଦ୍ୱିତୀୟ ରଜନୀ, ଦେବବ୍ୟାସ, ରାଉରକେଲା। ଆଜିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଯାତ୍ରା ଦୁର୍ଗା ମନ୍ଦିର। ଦ୍ୱିତୀୟ ରଜନୀ, ପୀରବଜାର, ଜଗତପୁର, କଟକ। ଆଜିର ନାଟକ ମୁକ୍ତି ମଣ୍ଡପ। ଯାତ୍ରା ସ୍ୱପ୍ନମହଲ। ଚତୁର୍ଥ ରଜନୀ, ମୁରୁସୁଆଁ, କେନ୍ଦୁଝର। ଆଜିର ନାଟକ କାଳ ବୈଶାଖୀ। ଯାତ୍ରା ଧଉଳି। ଦ୍ୱିତୀୟ ରଜନୀ, କନ୍ଦରା, କଙ୍କଡ଼ାହାଡ଼, ଢେଙ୍କାନାଳ। ଆଜିର ନାଟକ କେମିତି କହିବି ରାତିର କଥା। କୋଣାର୍କ ଗଣନାଟ୍ୟ। ତୃତୀୟ ରଜନୀ, ସମଲେଇଚୁଆଁ, ସୁବର୍ଣ୍ଣପୁର। ଆଜିର ନାଟକ ମୋ ହସରେ ତୁ, ମୋ ଲୁହରେ ତୁ। ଯାତ୍ରା ଯାଜ୍ଞସେନୀ। ପ୍ରଥମ ରଜନୀ, ଗଣେଶ ପୂଜା ପଡ଼ିଆ, ଦେବଗଡ଼ ଟାଉନ, ଦେବଗଡ଼। ଆଜିର ନାଟକ ପାଞ୍ଚପତିରେ ମୁଁ ସତୀ। ସ୍ୱର୍ଣ୍ଣମହଲ। ଦ୍ୱିତୀୟ ରଜନୀ, ନକ୍ସାପାଲି, ସମ୍ବଲପୁର। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ଶ୍ରୀ ବିଶ୍ୱଦରବାର। ଶେଷ ରଜନୀ, ଟୁଲକାନି, ଟମକା, ଯାଜପୁର। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଶେଷ ରଜନୀ, ଉପରମୁଣ୍ଡା, ସମ୍ବଲପୁର। ଆଜିର ନାଟକ ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସ୍ୱର୍ଣ୍ଣ ମନ୍ଦିର। ପଞ୍ଚମ ରଜନୀ, ସାହାଯ୍ୟପାଲ, ବୌଦ୍ଧ। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। ରାଜଧାନୀ ଅପେରା। ତୃତୀୟ ରଜନୀ, କୁହିକା, ଟାଟା ମାଇନ୍ସ, ଯାଜପୁର। ଆଜିର ନାଟକ କିନ୍ନର ବୋହୂ। ଯାତ୍ରା ଇନ୍ଦ୍ରଭୁବନ। ଦ୍ୱିତୀୟ ରଜନୀ, ନୂଆଡ଼ିହି, ଗାନ୍ଧୀଛକ, ଝାରସୁଗୁଡ଼ା। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ବନଦୁର୍ଗା ଗଣନାଟ୍ୟ। ପ୍ରଥମ ରଜନୀ, ଦେଓଝର, ବିଲେଇପଦା, କେନ୍ଦୁଝର। ଆଜିର ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ। ପ୍ରଥମ ରଜନୀ, ପଞ୍ଚମହଲା, ଦେବଗଡ଼। ଆଜିର ନାଟକ ସୁନ୍ଦରୀ ଝିଅଙ୍କୁ ସିନ୍ଦୁର ମନା। ଦୁର୍ଗାଶ୍ରୀ ଗଣନାଟ୍ୟ। ପ୍ରଥମ ରଜନୀ, ଚାନ୍ଦପୋଷି, କେନ୍ଦୁଝର। ଆଜିର ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା ଦରବାର। ପ୍ରଥମ ରଜନୀ, ମହାଲକ୍ଷ୍ମୀପୁର, ଖୁଣ୍ଟୁଣି, ଆଠଗଡ଼, କଟକ। ଆଜିର ନାଟକ ଲୁହରେ ଲେଖା ମୋ ଜୀବନ ଗପ। ରୟାଲ ଚ୍ୟାଲେଞ୍ଜ ଅପେରା। ପ୍ରଥମ ରଜନୀ, ଭେଲୋରା,
ରାଜଘାଟ ବାଲେଶ୍ୱର ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା କଳିଙ୍ଗ କନ୍ୟା ଶେଷ ରଜନୀ ଜୟପୁର ରାଇରଙ୍ଗପୁର ମୟୂରଭଞ୍ଜ ଆଜିର ନାଟକ ସରିଗଲା ଗପ ରହିଲା ପାପ। ଯାତ୍ରା ମା ଜଗତ ଜନନୀ ପ୍ରଥମ ରଜନୀ ଖନତା ବରଗଡ଼ ଆଜିର ନାଟକ ତୁମକୁ କହି ଲାଭ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଚଲାପଥ ଆପଣଙ୍କର ସୁଖମୟ ହେଉ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆସନ୍ତାକାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।